ଡାଇରେକ୍ଟର ମହାଶୟ କେତେବେଳେ ଆସିବେ କି? ବରହମପୁର ଆସୁଛନ୍ତି ତ, ତେଣୁ ଡେରି ହେଇପାରେ ଆଉ କ'ଣ? କ'ଣ ଡାଇରେକ୍ଟର ଆସିନାହାନ୍ତି? ଆରେ କାଲି ଚପଲ ଆଣିଥିଲି କ୍ଲବରୁ, ମୋ ଚପଲଟା ନେଇକି ପଳେଇ ଯାଇଛି, ଗଲା ବେଳକୁ ତାଙ୍କ କୁକୁର ଖତ ଗଦାରେ କାମରେ ଇଟିଆ ହେଇଛି। ମୁଁ ବରଂ କିଛି ନାଟକ କରିବିନି, କ୍ଲବକୁ ଆସିବିନି, କିନ୍ତୁ ଚପଲ ମୋ ନୁଙ୍ଗି ତଳେ। ବଡ଼ ଅଦ୍ଭୁତ କଥା, ଚପଲଟା ଠାକୁରଙ୍କ ଆଗରେ ଚପଲ ପିନ୍ଧି କେମିତି ରଖିବ? ସେଠି ପଦାରେ ଯାଇଥିବ ମଦନ, ଏଇ ଗୁଣ ତୋର ଭାରି ବିରୋଧ ଥିଲା। ତୋର ଅଦ୍ଭୁତ କଥା, ଚପଲଟା ଏବେ ଠାକୁର ଭାରି ଚପଲ କ'ଣ ହବ? ଅଦ୍ଭୁତ ଅଦ୍ଭୁତ କ'ଣ ଆରମ୍ଭ କରିଦେ କର, କାଲି ମୋର ତଳି ବିଲ ପୁଣି ଅଛି, ପାଞ୍ଚ ମାଣ ବିଲ ଏକା ରହୁଛି, ଅଟା ଆଉ ନାହିଁ, ପାଞ୍ଚ ମାଣ ବିଲ ତୁ ଏକୁଟେ ଭାଗ। ଯଦି ମେନ୍ ରୋଲ ନ ହବ ମୁଁ କରିବିନି। ଆର ତାରିଖ ମୁଁ 500 ଟଙ୍କା ଦେଇଥିଲି, ମତେ ଦେଲ ଡଗର ରୋଲ। ଆରେ ଏମିତି ବ୍ୟସ୍ତ ହେଲେ ଚଳିବ? ଯାହା ହେଲେ ବି ଆମକୁ ଅନୁଷ୍ଠାନଟା ବଞ୍ଚେଇ ରଖିବା। ଆଉ ଚିକଣିଆ କଥା କୁହ, ଆଉ କାହାକୁ କହିବ, ମତେ କହିବ ଠିକ ଆଜ୍ଞା। ନମସ୍କାର ନମସ୍କାର ନମସ୍କାର, ଯାହା ହଉ ଆପଣ ବହୁତ ସମୟ ସ୍ୱୀକାର କରି ବସନ୍ତୁ ବସନ୍ତୁ ବସନ୍ତୁ। ଦେଖନ୍ତୁ ଆମର ନାଟକ ଗୀତି ନାଟ୍ୟ ହେଉଛନ୍ତି କଂସବଧ। କଂସବଧ ଖାଇବାକୁ ଯାଉଛି, ଆଉ ଅଧଘଣ୍ଟା ପରେ ବାଡ଼ିକି ରଖିଦା। ରମ ସାର୍ କହିଲେ ଖାଇବା ଟାଇମ୍ ହେଲେ ନା ତଳିବା ହବ ସକାଳ। ଡିସିପ୍ଲିନ୍ ଆକ୍ଟର ନହେଲେ ଆମେ କରିବୁନି। ଆଜ୍ଞା ଆଜ୍ଞା, ଏକଦମ ସାଇଲେନ୍ସ ରୁହନ୍ତୁ, ମୁଁ ଗୋଟେ କହୁଛି ବାବନ୍ଦ। କଂସବଧରେ ମେନ୍ କ୍ୟାରେକ୍ଟର ହେଉଛନ୍ତି କଂସ, କାରଣ କୋଷ୍ଠ ଯେକୌଣସି ଲୋକ କରିପାରିବ। ତାପରେ ରାକେଶ ବକାଶରୁ ଗାଏ ଗୋପାଳଣେ ଯିଏ ନାହିଁ ସେ କରିବ, ସେଇଟା ବଡ଼ କଥା ନାହିଁ। କିନ୍ତୁ କଂସ ରୋଲ୍ଟା କରିବା ପାଇଁ ଗୋଟେ ବାଲ କଳାକାର ଦରକାର। କିଏ କରିବ କିଏ କରିବ କିଏ କରିବ ଏ କରିପାରିବ ଚଢ଼ା ହଉ। ଏ ଡ୍ରେସ୍ କାଇଁ କରୁଛୁ? ପଞ୍ଚାୟତ ବି ସଫା ହେଇନି, ଏଇଟା ମଡ଼ ଗନ୍ଧ ହେଉଛି। ଭତ୍ତା ପାଇବା ଟାଇମରେ ଇଏ କରିବ କ'ଣ ସର? ପରେ କଥା ହାଣିବି ଗଲେ ତତେ ବାଡ଼ି ପୁରେଇବ।
ଆରେ ନଙ୍ଗି ଚାଡ଼ ରେ ଚାଡ଼ ତୁ ଏମିତି କିଛି ନାହିଁ ଜଣେ ବଡ଼ ପାରିବ କମ ଭଦ୍ର ତୁ କାଲି ଦେହରେ ଆଇଛୁ କହିଲା ବଡ଼ ବାପା କହିଛି ଚାଲ ଭାଇ ଗୋଟେ ଭୁଲ ହେଇଗଲା ଗୋଟେ ଗୋଟେ ବାଇ ମିଷ୍ଟେକ୍ ଭାଇ ଆଜ୍ଞା ଟିକେ ନମ୍ବେଇଲେ ମ୍ୟୁଜିକ୍ ମ୍ୟୁଜିକ୍ ଆଜ୍ଞା ନମ୍ବା ତୁ କ'ଣ ବଡ଼ ବଡ଼ ଆରେ ବଡ଼ ତୁ ମୁଣ୍ଡିଆ ମାରୁଛୁ କେତେ ଥର ମୁଣ୍ଡିଆ ମାରିବି ନା ମଣିଷ ପହଞ୍ଚିଲା ମୁଣ୍ଡ ଖରାପ କରୁଛନ୍ତି ଆଉ ଥରେ ମ୍ୟୁଜିକ୍ କେମିତି କାନ୍ତି ସେ ମାୟା କରୁଛନ୍ ମାୟା ଧର କରୁଛନ୍ ମାୟା ଧର ମାୟାଧର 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 ମାୟା ମନେ ରହିଲା ଆଜ୍ଞା ଆଜ୍ଞା ଏକାଥରେ ମ୍ୟୁଜିକ୍ ସାର୍ ମୋ ମୋର ଡାଇସ୍ ଡାଇସ୍ଟା ଉପରେ ଠିଆ ହେବ ମୁଁ ରିହର୍ସଲ୍ରେ ଯଦି ତୁ ଡାଇରେକ୍ଟର୍ ହଉ ଡାଇସ୍ ଭାବୁଛୁ ତାହେଲେ ମଞ୍ଚ ଉପରେ ତୁ ଗାଁର ଲୋକ ବସିଥିଲେ ତୋର ମାୟା ପୁରା ମତେ ମୁଣ୍ଡ ରଖି କହିପାରିବେ ମ୍ୟୁଜିକ୍ ବଜଉ ନ ସାର୍ ମୁଁ ଗୀତ ଗାଇକି ଆରମ୍ଭ କରେ ମେଦିନି ଥରିବା ପୃଥିବୀ କମ୍ପିବ ତିନି ପୁରା ହବ ଥରହରା କୋଉଠି ରହିଲା କେମିତି ସିଏ ରହିଲା ସେଇ ପଳେଇଲା ଆଜ୍ଞା ସ୍ତ୍ରୀ
ତାହେଲେ କଂସ ରୋଲଟା କରିବ କି? ମୁଁ କରିବି।